ଆଜିର ଶୀର୍ଷକ କାହାଣୀ ଆମ୍ବ ତୋଟା। ଆଜିର କର୍ମମୟ ଜୀବନରେ ସମସ୍ତେ ପ୍ରାୟ ସହରାଭିମୁଖୀ। ସହରରେ ଚାକଚିକଣ ଓ ବିଳାସ ବ୍ୟସନରେ ରହିବା ନିମନ୍ତେ ସମସ୍ତେ ପ୍ରାୟ ନିଜର ମାତୃଭୂମିକୁ ଭୁଲି ସହରାଭିମୁଖୀ ହେଉଛନ୍ତି। ସେମାନେ ସହରରେ ରହି ଭୁଲି ଯାଉଛନ୍ତି ନିଜ ଗାଁକୁ, ଯେଉଁଠାରେ ସେମାନେ ଜନ୍ମର ପ୍ରଥମ ସ୍ପର୍ଶ ପାଇଥିଲେ, ପ୍ରଥମ ପରିଚୟ ପାଇଥିଲେ। କିନ୍ତୁ ସେମାନେ ସେହି ଜନ୍ମଭୂମିକୁ ପର କରି ସବୁଦିନ ପାଇଁ ଚାଲି ଯାଉଛନ୍ତି ବ୍ୟସ୍ତର ଦୁନିଆ ସହରକୁ ଚିର ଆନନ୍ଦରେ ରହିବାକୁ ଏବଂ ଭୁଲି ଯାଆନ୍ତି ନିଜ ମାତୃଭୂମିକୁ। ଗାଁର ଲୋକଙ୍କୁ ସେମାନେ ଘୃଣା କରନ୍ତି, କିନ୍ତୁ ସେମାନେ ଜାଣନ୍ତିନି ଗାଁଠାରୁ ସୁନ୍ଦର ପରିବେଶ ଓ ଆନନ୍ଦ ଜୀବନ ଆଉ କେଉଁଠାରେ ମିଳିବନି। ଗାଁ ହେଉଛି ଏହି ମର୍ତ୍ତ୍ୟମଣ୍ଡଳର ସ୍ୱର୍ଗ ପରା। ତେବେ ଆଜିର ଶୀର୍ଷକ ହେଉଛି ଆମ୍ବ ତୋଟା। ପ୍ରତ୍ୟେକ ଗାଁର ଏକ ଅବିଚ୍ଛେଦ୍ୟ ଅଙ୍ଗ ହେଉଛି ଆମ୍ବ ତୋଟା। ଗାଁରେ ଆମ୍ବ ତୋଟାରେ ଧାଡ଼ି ଧାଡ଼ି କରି ଆମ୍ବ ଗଛ ଥାଏ। ଆମର ପରିଚୟ ପାଇଁ ଯେମିତି ଗୋଟେ ନାଁ ଥାଏ, ସେପରି ଆମ୍ବ ତୋଟାରେ ଆମ୍ବ ଗଛମାନଙ୍କର ମଧ୍ୟ ଗୋଟେ ଗୋଟେ ନାଁ ଥାଏ। ହିନ୍ଦୁ ପରମ୍ପରା ଅନୁସାରେ ବୃକ୍ଷକୁ ଦେବତା ବୋଲି ମାନାଯାଏ। ତେଣୁ ବଉଳ ଅମାବାସ୍ୟାରେ ଆମ୍ବ ତୋଟାରେ ଆମ୍ବ ଗଛକୁ ବନ୍ଦାଣ ବା ପୂଜା କରାଯାଏ। ପୌଷ ମାସରେ ସେହି ଆମ୍ବ ଗଛରେ ବଉଳ ଆସେ ଏବଂ ଏହାକୁ ଦେଖି କୋଇଲି ସେହି ଆମ୍ବ ଗଛରେ ବସି କୁହୁ କୁହୁ ସ୍ୱରରେ ମନ ଆନନ୍ଦିତ କରେ। ସେହି ଆମ୍ବ ତୋଟାରେ ଖରାଦିନେ ତାସ ପାଲି ପଡ଼େ। କେତେ ଯାନି ଯାତ୍ରା ସେହି ଆମ୍ବ ଗଛ ତଳେ ହୁଏ। ସେହି ଆମ୍ବ ତୋଟାରେ ଯେତେବେଳେ ଆମ୍ବ ପକ୍ୱ ଧାରଣ କରେ, ସତେ ଯେପରି ଆମ୍ବ ଗଛରେ ତାରା ଫୁଟିଲା ପରି ମନେ ହୁଏ। ଶୁଆ, ଶାରୀ, ମାଙ୍କଡ଼ ଏହି ଆମ୍ବ ଗଛରୁ ଆମ୍ବ ଖାଇ ଆନନ୍ଦରେ ଜୀବନଯାପନ କରନ୍ତି। ଏହି ଆମ୍ବ ତୋଟା ଗାଁ ପରିବେଶର ଏକ ସୌନ୍ଦର୍ଯ୍ୟ। କିନ୍ତୁ ଏହି ସୌନ୍ଦର୍ଯ୍ୟରୁ ବଞ୍ଚିତ ରୁହନ୍ତି ସହରୀ ଲୋକ। ସେମାନେ କ'ଣ ଜାଣିବେ ଆମ୍ବ ତୋଟାର ସୌନ୍ଦର୍ଯ୍ୟ ଓ ଉପକାର? ପିଲାମାନେ ପ୍ରତିଦିନ ସ୍କୁଲରୁ ଆସି ଦୌଡ଼ି ଯାଆନ୍ତି ଆମ୍ବ ତୋଟାକୁ ଖେଳିବା ପାଇଁ। ସେଠାରେ କେତେ ପ୍ରକାର ଖେଳ, ବୋହୂଚୋରି, କିତକିତ, କବାଡ଼ି ପରି ଖେଳ ପିଲାମାନେ ଖେଳନ୍ତି। ପହିଲି ରଜରେ ସେହି ଆମ୍ବ ତୋଟାରେ ଆମ୍ବ ଗଛରେ ରଜ ଦୋଳି ଖେଳ ହୁଏ। ଆଖପାଖ ଗାଁରୁ ସମସ୍ତ ପିଲା ରୁଣ୍ଡ ହୋଇ ସେଠାରେ ରଜ ଦୋଳି ଖେଳନ୍ତି, ପିଠା ଭାଗବାଣ୍ଟି ଖାଆନ୍ତି, ରଜପାନ ଖାଆନ୍ତି, ଆଉ କେତେ ଯେ ମଜାମସ୍ତି କରନ୍ତି। ୟାର ମଜା କ'ଣ ସହରୀ ଲୋକେ ପାଇବେ? କିନ୍ତୁ ଆଜିକାର ଯୁବଗୋଷ୍ଠୀ ଭୁଲିଗଲେଣି ଗାଁକୁ, ଗାଁର ସେହି ଆମ୍ବ ତୋଟାକୁ, ଗାଁର ଯାନିଯାତ୍ରା ପୁନେଇ ପର୍ବକୁ। କିନ୍ତୁ ଜାଣି ରଖିବା ଉଚିତ, ନିଜ ମାତୃଭୂମିର ସେବା କରିବା ଆମର କର୍ତ୍ତବ୍ୟ। ତେଣୁ ତା ପ୍ରତି ଅବହେଳା କରିବା ଏକ ଅପରାଧ। ବନ୍ଧୁଗଣ, ଆପଣ ଯଦି ଏହି କାହାଣୀରୁ କିଛି ଶିଖିବାକୁ ପାଇଲେ ତ ଏହି ଭିଡ଼ିଓକୁ ଏକ ଲାଇକ୍ କରିନେବେ ଏବଂ ଏଭଳି କାହାଣୀ ଶୁଣିବା ପାଇଁ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ। ଦେଖା ହେବା ଏକ ନୂତନ ଅଧ୍ୟାୟରେ।